ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଫ୍ଲାସ୍ର ସ୍ୱତନ୍ତ୍ର ଆଲୋଚନାକୁ। ଏହି କାର୍ଯ୍ୟକ୍ରମର ବିଶେଷ ଆଲୋଚନା ରହିଛି ଆମ ରାଜ୍ୟରେ ବିଦ୍ୟୁତ ଦର ବୃଦ୍ଧି। ଏହି ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ, ସମାଜସେବୀ ଚାରୁଲତା ପାଣିଗ୍ରାହୀ, ରିଟାୟାର୍ଡ ଡିଏସ୍ପି କେସି ମହାପାତ୍ର। ସାର୍, ନମସ୍କାର। ନମସ୍କାର। ସାର୍, ସରକାର ରାଜ୍ୟରେ କୋଭିଡ-19 ପାଇଁ ବିଜୁଳି ରେଟ୍ ବଢ଼ାଇଛନ୍ତି। ଏହା ଉପରେ ଆପଣଙ୍କର ମତ କ'ଣ? ତାପରେ ବିଜୁଳି ରେଟ୍ ସରକାର ଯୋଉ ବଢ଼େଇଛନ୍ତି, ତା ଉପରେ ଆପଣଙ୍କର ମତ କ'ଣ? ଅଗତ୍ୟା ବାଧ୍ୟଜନିତ ପରିସ୍ଥିତି, ବଢେଇଛନ୍ତି, ଆଉ କଣ କରିବେ? ସାର୍, ଆମ ରାଜ୍ୟରେ ବିଜୁଳି ଉତ୍ପାଦନ ସ୍ଥିତି କ'ଣ ହେଇଛି? ମାନେ ଅନ୍ୟ ରାଜ୍ୟ ଅପେକ୍ଷା ଆମ ରାଜ୍ୟରେ କ'ଣ ବିଜୁଳି ଉତ୍ପାଦନ ସ୍ଥିତି ରହିଛି? ବିଜୁଳି ଯେତିକି ଉତ୍ପାଦନ ହଉଛି, ତାଠୁ ବେଶୀ ଖର୍ଚ୍ଚ ହଉଛି। ସାର୍। ଆଉ ଏଇ ଯୋଉ ଉପଭୋକ୍ତା ମାନେ, ଯୋଉମାନେ ବିଜୁଳି ନେଇଛନ୍ତି, ସେମାନେ ତାଙ୍କର ଦେୟ ଦଉନାହାନ୍ତି। ଆଜ୍ଞା ସାର୍ ଗ୍ରୀଡକୋ, ଓଡିଶା ସରକାରଙ୍କର ଗ୍ରୀଡକୋ ଯୋଉ ସଂସ୍ଥା ଏ ବିଜୁଳି ଉତ୍ପାଦନ କରିକି ଦିଏ, ତାଙ୍କର 5,000 କେତେ କୋଟି ଟଙ୍କା ବାକି ପଡିଲାଣି, ଦେଇପାରୁନାହାନ୍ତି। ଆଜ୍ଞା ସାର୍ ତେଣୁ ସିଏ ଯୋଉଟା ଅଛି ଆମର ଓଡିଶା ଇଲେକ୍ଟ୍ରିକ ରେଗୁଲେସନ ବୋର୍ଡ, ସିଏ ହଉଛନ୍ତି ଗୋଟେ ସଂସ୍ଥା ଯୋଉଠି, ତାପରେ ଓଡିଶା ସରକାରଙ୍କ କିଛି କର୍ତ୍ତୃତ୍ୱ ନାହିଁ। ଆଜ୍ଞା ସାର୍ ସେମାନେ ସେ ଯାହା ଲେଖି ଦେଇଛନ୍ତି, ସେ ଯାହା କରିବେ। ଆଉ ଯଦି ସରକାର ତା ଦେହରେ ଇଣ୍ଟରଫିୟର କରିବେ, ତାହେଲେ ସରକାରକୁ ସେ ବୋର୍ଡକୁ ଦେବାକୁ ପଡିବ, ସବସିଡି ଦେବାକୁ ପଡିବ। ଆଜ୍ଞା ସାର୍, ଏହି ବିଜୁଳି ଉତ୍ପାଦନକାରୀ ସଂସ୍ଥାଗୁଡ଼ିକ ଉପରେ ସରକାରଙ୍କର ଅଙ୍କୁଶ ଭାବ ରହିବା ଦରକାର କି? ହଁ, ସରକାରଙ୍କ ସଂସ୍ଥା ଗୁଡ଼ିକ ତ ପ୍ରାଇଭେଟ କେହି ନୁହନ୍ତି। ସବୁ ସରକାରୀ ସଂସ୍ଥା। ସରକାରୀ ସଂସ୍ଥା, ତାଙ୍କର ବିଜୁଳି ଉତ୍ପାଦନ ଯେତିକି ହଉଛି, ଖର୍ଚ୍ଚ ହେଲେ ଯଦି ତାର ରିଟର୍ନ ଆସନ୍ତା, ଏତେ ବିଜୁଳି ଗଲା, ସେ ଯଦି ତାର ରିଟର୍ନ ଟା ବିଲ୍ ପେମେଣ୍ଟ କରିଦିଅନ୍ତେ। ଆଜ୍ଞା ସାର୍ ସରକାରୀ ଡିପାର୍ଟମେଣ୍ଟ ଉପରେ ସବୁ ବହୁ ପରିମାଣ ବାକି ଅଛି, ସରକାରୀ ଡିପାର୍ଟମେଣ୍ଟ। ଆଜ୍ଞା ସାର୍ ଆଉ ସରକାର ତ ପେମେଣ୍ଟ କରୁନାହାନ୍ତି। ତେଣୁ ସେ ଖବର ଆପତ୍ତି କରୁଛନ୍ତି ଓଆରଏସ୍ ପାଖରେ, ଓଆରଏସ୍ ତାକୁ ଦଉଛି, ବଢେଇବାକୁ କହୁଛି, ଆଉ କଣ? ଆଜ୍ଞା ସାର୍, ଆପଣ ସିଧାସଳଖ କହିବାକୁ ଚାହୁଁଛନ୍ତି ସରକାର ପରିସ୍ଥିତିରେ ପଡ଼ିକି ଏସବୁ ନିଷ୍ପତ୍ତି ନେଇଛନ୍ତି। ହଁ। ଆଜ୍ଞା ସାର୍, ଠିକ୍ ଅଛି ସାର୍। ଆମ ସହିତ କଲ୍ ଲାଇନ୍ରେ ଯୋଡ଼ି ହୋଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ହଉ। Thank you sir. Madam, ନମସ୍କାର। ନମସ୍କାର। ଆମ ସହିତ ଫୋନ୍ ଲାଇନ୍ରେ ଏବେ ଯୋଡ଼ି ହୋଇଛନ୍ତି ଚାରୁଲତା ପାଣିଗ୍ରାହୀ, ସମାଜସେବୀ ଏବଂ ଲେଖିକା। ମ୍ୟାଡ଼ାମ୍, ଓଡ଼ିଶା ଫ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। Okay, thank you. Madam, ମୁଁ ଆପଣଙ୍କୁ ସିଧାସଳଖ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ସରକାର ରାଜ୍ୟରେ କୋଭିଡ-19 ପାଇଁ ବିଜୁଳି ରେଟ୍ ବଢ଼ାଇଛନ୍ତି। ଏହା ଉପରେ ଆପଣ ନାଇଁ, ବର୍ତ୍ତମାନ ଏଇଟା ଯୋଉ ବଢା ହେଲା, ଏଇଟା ହବ ଗୋଟେ ବୋଝ ଉପରେ କୋରଡା ମାଡ। କାହିଁକି ନା ବର୍ତ୍ତମାନ ସମସ୍ତେ ଇକୋନୋମିକାଲି ଡାଉନ, ବିଜନେସ ସରକାର ଚାଲିନି। ତେଣୁ ମୁଁ ତ ଭାବୁଛି ବରଂ ସେମାନେ ଏଇ ଟାଇମରେ ରିହାତି ଦେବା କଥା, ପୂର୍ବ ରେଟ ରୁ ଟିକେ କମ କରିବା କଥା। ଆଉ ଏଇଟା ଯୋଉ ବଢେଇଛନ୍ତି, ଏଇଟା ଭଲ ନୁହେଁ ମୋ ମତରେ। ଆଜ୍ଞା ମ୍ୟାଡ଼ାମ୍, ଏହି ବିଜୁଳି ଉତ୍ପାଦନକାରୀ ସଂସ୍ଥାଗୁଡ଼ିକ ଉପରେ ସରକାରଙ୍କର ଅଙ୍କୁଶ ରହିବା ଦରକାର କି? ଅଫକୋର୍ସ, ସରକାରଙ୍କର ନ ରହିଲେ ଇଏ ତ ମାନେ ମୋ ସ୍ୱାମୀ ଥିଲେ ଇଲେକ୍ଟ୍ରିକାଲ ଇଞ୍ଜିନିୟର, ଚିଫ ଇଞ୍ଜିନିୟର ହେଇକି ରିଟାୟାର୍ଡ କରିଥିଲେ। ସେତେବେଳୁ ପ୍ରାଇଭେଟାଇଜେସନ ଯେତେ ଆସିଲାଣି, ତାପରେ ତ ଏ ଯୋଉ ବିଜୁଳି କ୍ଷେତ୍ରରେ ଦୁର୍ନୀତି ବଢୁଛି। ଆଉ ବାରମ୍ବାର ସେମାନେ ଚେଞ୍ଜ କରୁଛନ୍ତି ଗୋଟେ ଗୋଟେ, କେତେବେଳେ ରିଲାଏନ୍ସ ନଉଛି, କେତେବେଳେ ଏବେ କଣ ଟାଟା ଆସିଲାଣି। ତେଣୁ ଆମେ ମାନେ କନଫ୍ୟୁଜ, କିଏ କେତେବେଳେ ଟେକ୍ ଓଭର କରୁଛି, କଣ କରୁଛି, ସେଟା ବି ଆମେ ଭଲ କରି ଠିକରେ ଜାଣି ପାରୁନୁ, କିଏ କେତେବେଳେ ଏଟା ପରିଚାଳନା କରୁଛନ୍ତି। ଆଜ୍ଞା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣ ସିଧାସଳଖ କହିବାକୁ ଚାହୁଁଛନ୍ତି ସରକାର ଏହି ଇଲେକ୍ଟ୍ରିକ୍ ବିଲ୍ ଉପରେ ରିହାତି ଦେବା ଆବଶ୍ୟକ। ଓକେ, ଠିକ। କାହିଁକି ନା ଏବେ ସମସ୍ତଙ୍କର ଇଏଟା ଇକୋନୋମିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ଲୋକମାନଙ୍କ ପାଖରେ ପଇସା ପତ୍ର ବେଶୀ ନାହିଁ। ତେଣୁ ସରକାର ଯଦି ଏବେ ଟିକେ କମାନ୍ତେ, ସେଟା ଆହୁରି ଭଲ ହୁଅନ୍ତା। ଆଜ୍ଞା ମ୍ୟାଡ଼ାମ୍, ଆପଣ ଏଇଟା ହିଁ ସିଧାସଳଖ କହୁଛନ୍ତି ଯେ ସରକାର ଇଲେକ୍ଟ୍ରିକ୍ ବିଲ୍ ଉପରେ ଟିକେ ରିହାତି କଲେ ଧନୀ ଗରିବ ଉଭୟମାନଙ୍କ ପାଇଁ ମାନେ ଠିକ୍ ଠାକ୍ ସମାନ ଆସିଯିବ। ସମାନ ଆସିବ, ଲୋକ ଖୁସି ଖୁସିରେ ବିଲ୍ ପେମେଣ୍ଟ କରିବେ। ଠିକ୍ ଅଛି, ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଆମ କଲ୍ ଲାଇନ୍ରେ ଯୋଡ଼ି ହୋଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you madam. ଆପଣଙ୍କୁ ବି ଧନ୍ୟବାଦ, ନମସ୍କାର। ହ୍ୟାଲୋ ସାର୍, ନମସ୍କାର। ନମସ୍କାର। ଏବେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି retired assistant commissioner police K C Mohapatra. Sir, ସିଧାସଳଖ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ରାଜ୍ୟରେ କୋଭିଡ୍-19 ପାଇଁ ରାଜ୍ୟ ସରକାର ବିଦ୍ୟୁତ୍ ଦର ବଢ଼ାଇଛନ୍ତି, ଯାହା ଉଭୟ ଧନୀ ଏବଂ ଗରିବମାନଙ୍କୁ ପ୍ରଭାବିତ କରିଛି। ସାର୍, ଇଲେକ୍ଟ୍ରିକ୍ ବିଲ୍ ବଢ଼ିବା ଉପରେ ଆପଣଙ୍କର ମତ କ'ଣ? ନା, ଯଦି ବର୍ତ୍ତମାନ ହେଲା ବଢିବ, ବର୍ତ୍ତମାନ କୋଭିଡ ଅଛି, ଲୋକମାନଙ୍କର ଅର୍ଥନୈତିକ ଶକ୍ତି ହେଲା ବହୁତ କମି ଯାଇଛି ଏବଂ ତାଙ୍କର ମେରୁଦଣ୍ଡ ଦୋହଲି ଯାଇଛି। ଏହି ସମୟରେ ଯଦି ବଢାଯାଏ, ତାହେଲେ ଲୋକମାନଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ଭଳିଆ ହବ। ଆଉ ଏଟା ଲୋକମାନଙ୍କୁ ବହୁତ ଏଟା ବାଧିଲା ଭଳିଆ ଲାଗିବ। ତେଣୁକରି ବର୍ତ୍ତମାନ ଅତି କମରେ ଏଇଟା ନ କରାଯାଉ। ଲୋକମାନେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ହଁ, ଲୋକମାନେ ଅତି ହଇରାଣ ହେବେ, ବହୁତ ବାଧିବ ଲୋକଙ୍କୁ। ଠିକ୍ ଅଛି ସାର୍, thank you sir. ଆପଣ ଆମ ସହିତ ଯୋଡ଼ି ହେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।